লাগিয়ে লাগিয়ে দিও ঠিক আছে ଆସନ୍ତୁ ଲଳିତ ମହାନ୍ତିଙ୍କ ବିୟୋଗରେ ଆଜି ଶୋକସଭାରେ ଉପସ୍ଥିତ ସମସ୍ତ ସମ୍ମାନସ୍ପଦ ନେତୃମଣ୍ଡଳୀ ଉପସ୍ଥିତ ଭାଇ ଭାଇ ଜଣେ ମଣିଷ ଜନ୍ମ ହେଲେ ତାର ମୃତ୍ୟୁ ଅସମ୍ଭବ ଆମେ ସମସ୍ତେ ଜାଣିଛୁ କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କିଛି ଲୋକ ଯେଉଁମାନେ ଚାଲିଯାଇଛନ୍ତି ଆମକୁ ଛାଡ଼ିକି ତା ସବୁଠୁ ଅଧିକ ଦୁଃଖଦାୟକ ହୋଇଥାଏ ଆମ ସମସ୍ତଙ୍କ ପାଇଁ ଲଳିତ ମହାନ୍ତି ଜଣେ ମନ୍ତ୍ରୀ ଭାବରେ ଜଣେ ଦକ୍ଷ ପ୍ରଶାସକ ଭାବରେ ଏବଂ ଜଣେ ବିଜେପି ବିଷୟରେ ମୁଁ ଭାବୁଛି କହିବାଟା ଆମ ଭିତରେ ଇଏ ହେବ ଆମେ ଛାତ୍ର ବିଜେପି କଲେଜର ଯେତେବେଳେ ହେଉଛି ଛାତ୍ର ରାଜନୀତିରେ ଥିଲୁ ସେତେବେଳେ ଲଳିତ ଭାଇଙ୍କର ସେ ଯେଉଁ ଛାତ୍ରମାନଙ୍କୁ ଆମର ବିଜେପି କଲେଜରେ ନେତୃତ୍ୱ ନଥିଲେ ସେ ସମୟର ବିଷୟରେ ମୁଁ କହିବି ଯେ ଓଡ଼ିଶାରେ ଏଭଳିଆ ଏକ ସମୟ ଥିଲା ଯେତେବେଳେ ମଣ୍ଡଳ କମିଶନର ନେତୃତ୍ୱ ନେଉଥିଲେ ଛାତ୍ରମାନଙ୍କ ଇଏରେ ସେତେବେଳେ ହେଉଛି ଲଳିତ ଭାଇ ଥିଲେ କେବଳ ସେ ରାଜନଗରର ଗୋଟେ ଟାପୁ ଅଞ୍ଚଳକୁ ପୁରା ଦୁର୍ଗମ ଅଞ୍ଚଳକୁ ଯୋଡ଼ି ନଥିଲେ ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାକୁ ସେ ଯେଉଁଭଳି ଭାବରେ ସଡ଼କ ପଥ ଇଏ କରିଥିଲେ ଆମ ଭିତରେ କହିସାରିଛନ୍ତି 18,000 କିଲୋମିଟର ରାସ୍ତା ମଧ୍ୟ ବନେଇଥିଲେ ତା ଛଡ଼ା ମୁଁ ନଳିନ ଭାଇଙ୍କ ବିଷୟରେ ଯେତିକି କହିବି ଯେ ଯେତିକି ମୁଁ ଜାଣିଛି ସେ ଅନୁସାରେ ନଳିନ ଭାଇ ଜଣେ ସାଧାରଣ ଲୋକଙ୍କର ନେତା ନେତୃତ୍ୱ ଥିଲେ ଏଭଳି ମାନେ କୌଣସି ସେମିତି ତାଙ୍କ ବିଷୟରେ ଚର୍ଚ୍ଚାକୁ ଆସିନି ଯେଉଁଟାକୁ ଆମେ ହେଉଛି କହିପାରିବା ଯେ ତାଙ୍କର ରାଜନୈତିକ ଜୀବନରେ ସେମିତି କିଛି ସେ ଛନ୍ଦ କପଟ କରିକି କିଛି ଜିନିଷ ପ୍ରତି କେହି ବି ସେମିତି କହିବେ ମାନେ ସୁସ୍ଥ ରାଜନୈତିକ ଆଉ ମାନେ ବଢ଼ିଆ ରାଜନୈତିଜ୍ଞ ନେତୃତ୍ୱ ଭାବରେ ଓଡ଼ିଶାର ନିଶ୍ଚିତ ଭାବରେ ଅମର ରହିବେ ପର୍ଟିକୁଲାରଲି କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳକୁ ନୁହେଁ ସମଗ୍ର ଓଡ଼ିଶା ଲୋକ ମଧ୍ୟ ତାକୁ ମନେ ରଖିବେ ଆଜି ନଳିନ ବାବୁ ଆମ ଗହଣରେ ନାହାନ୍ତି ମୁଁ ଗୋଟେ ସେଇଦିନ ମନେ ପଡ଼ୁଛି ଯେତେବେଳେ ତାଙ୍କର ଦେହ ଖରାପ ଥିଲା ବାବା ମଧ୍ୟ ଥିଲେ ଆମର ଭୁବନେଶ୍ୱରରେ ତାଙ୍କ କଥା ହେଲେ ଯେଉଁ ହସ୍ପିଟାଲକୁ ଯିବାକୁ ସେଠି ଯାଇପାରୁନଥିଲେ ତା'ପରେ ପରବର୍ତ୍ତୀ ସମୟରେ ଏମ୍ସରେ ଦେଖା କରନ୍ତି ମାନେ ଏଠି ଆସିକି ମାନେ ବଡ଼ ସମୟର ବିଘଟଣ ଏଭଳିଆ ଥିଲା ଯେ କିଛି ଦିନ କଣ୍ଟିନ୍ୟୁ କରିବା ପରେ ମଧ୍ୟ ସେ ଆମମାନଙ୍କ ଗଣରେ ରହିପାରିଲେ ନାହିଁ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ବହୁତ ସୁଦୃଢ଼ତା ମିଳୁ ଯେଉଁଥିରେ ସେମାନେ ଆଜି ନଳିନ ଭାଇଙ୍କର ବିୟୋଗରେ ଯେମିତି ପରିବାରରେ 9 ଜଣ ଭାଇ ଥାଇକି ତାଙ୍କର ମାନେ ଆଉ କିଛି ସେମିତି ନଥିଲା ବେଳେ ଘର ଯେଉଁଟା ଇଏ କରୁଛନ୍ତି ସେ ଜିନିଷ ନ ହଉ ତାଙ୍କର ମହାତ୍ମା ସଦଗତି ହଉ ଏତିକି ମୁଁ କହିବି ମୋର ପେପର କମ୍ପ୍ଲିଟ୍ କରୁଛି ଧନ୍ୟବାଦ ଆରମ୍ଭ କରି ସୁବିଦ୍ୱାନ
ଦୁଇଜଣ ମାନେ ରହିବା କଥା। ଶୋକ ସଭାରେ ସବୁଠୁ କମ୍ କୁହାଯାଏ। ସେ ଜଣେ ରାଜନୀତିକ ନେତା। ଆପଣମାନେ ଯେଉଁମାନେ ରହିଲେ ଆସି ରାଜନୀତି ସବୁଠୁ କରିଦେଲେ ମୋତେ ଖୁବ୍ ଭଲ ଲାଗିଲା। ରବି ମହାପାତ୍ର ବହୁ କହିଲେ ମୋର ବନ୍ଧୁ ମାନବ ସଂସାର କହିଲେ ଗୋଟେ ସଭା ରବି ମହାପାତ୍ର ଦିଲ୍ଲୀରେ ହେବ ଏ ବିଶ୍ୱାସ ଯାଇ ସଭା ଏତେ ଅନୁଭୂତି ଅଛି ନଳିନୀ ସହିତ ମୋ ଯେ ଆମେ ସବୁ ସାଙ୍ଗ ହେଇ ଲ କରୁଛୁ ନଳିନୀ ଶ୍ରୀକାନ୍ତ ବିଜୟ ମୁଁ ଉପରେ ପଡ଼ୁଥିଲି ସେ ତଳକୁ ଆଗ୍ରହ କରିଥିଲେ ଲ କରୁଥିଲେ ଲଟା ସବୁଠୁ କଷ୍ଟ ମାନେ ଜୀବନ ସାରା ଆମେ 30 ନମ୍ବରରେ ପାସ୍ କରିବା ଲଟା 50 କପି କରି ମଧ୍ୟ ଲରେ ତେଲ 70 ବସିବା କଥା ମୁଁ ପାସ୍ କରିବି ଏମାନେ ଲରେ ଏତେ ଆଗ୍ରହ ସବୁ କରୁଥିଲେ ମୁଁ ହେଉଥିଲି 27 ନମ୍ବରରେ ନଳୀ ପ୍ରଥମ ଶୁଣା ଯାଇଛି ପ୍ରତିକା ବହୁତ ସ୍ଥାନ କିନ୍ତୁ ସଦାବେଳେ ହସ ଆପଣ କପଡ଼ା ଦେଖୁନାହାନ୍ତି ରାଜନୀତି କରିକିରି ଆପଣ ହସିପାରିବେ ରାଜନୀତିର କର୍ମକାନ୍ତି ଭିତରେ ହସ ବାହାରିବ ଜଣେ ଜାଣିଛନ୍ତି ହସିବାଟା ବି କଷ୍ଟ ଯେମିତିକା ସରଳ ଖାଦ୍ୟ ଖାଇବା କଷ୍ଟ ସରଳ ପିନ୍ଧିବା କଷ୍ଟ ସରଳ ଚାଲିବା କଷ୍ଟ ସରଳ ହସିବା ସବୁଠୁ କଷ୍ଟ ସରଳ ହେବା ଅର୍ଥ ଈଶ୍ୱରଙ୍କ ନିକଟବର୍ତ୍ତୀ ତେଣୁ ଈଶ୍ୱର ତାକୁ ନେଇଗଲେ ନା ଯେମିତି ଆପଣ ଗଲାବେଳେ ବଜାରରେ ପରିବା ଦୋକାନରେ ଭଲ ପରିବା କିଣନ୍ତୁ ବାସି ପରିବାଟା ଛାଡ଼ିଦିଅନ୍ତୁ ଈଶ୍ୱର ସେମିତି ଗୋଟେ ଭଲ ସଜ ପରିବା ବାହାରିକି ରହିକି ଆଗେ ନେଇଛୁ ଆମେ ବାସିମାନେ ରହିବୁ ସେ କେଉଁଠିକି ଗଲା ସେ ଯେଉଁଠି ଗଲା ମୁଁ ବି କାଲି ଯିବି ସେଇଠି ସମସ୍ତେ ଯିବା ଆମେ କିନ୍ତୁ ଯେଉଁ ଗଲା ସେଠିକି ସେଠି ଗଲା ବୋଲି ସିଦ୍ଧାନ୍ତ ଏତେ କାମ କରିଥିଲା ଆଜି ବର୍ତ୍ତମାନ ବୁଝିପାରିଲେନି ସଡ଼କକୁ ପ୍ରତିଦିନ ଆପଣଙ୍କର ଆୟୁଷ ଚୋରି ହୁଏ ଆପଣ ଯେତେ ଧନ ସମ୍ପତ୍ତି ସବୁ ଚୋରି ହେଇଯିବ ଆୟୁଷର ଚୋର କିଏ ଆୟୁଷକୁ ଚୋରି କରି ପ୍ରତିଦିନ ରାତି କହିଲେ ସୂର୍ଯ୍ୟ ଆମ ଆୟୁଷକୁ ନେଇକି ଯାଏ ନଳିନ ଯେତେବେଳେ ଥିଲା ଯୋଉ ପୃଥିବୀରେ ପୁରୁଣା ପୃଥିବୀ ହେଉଛି ଓଲ୍ଡ ୱାର୍ଲ୍ଡ ପ୍ରେଜେଣ୍ଟ ମଡର୍ନ ୱାର୍ଲ୍ଡ ଇଜ୍ ଡିଜର୍ଭ ନାଇଁ ଓଲ୍ଡ ୱାର୍ଲ୍ଡ ୱାର୍ ସେଟଲ୍ ପ୍ରେଜେଣ୍ଟ ୱାର୍ଲ୍ଡ ଇଜ୍ ଅନ୍ସେଟଲ୍ ୱି ଆର୍ ମୁଭିଂ ଟୁ ଅନ୍ସେଟଲ୍ଡ ବୋଲି ସେଇ ବାଟ ଦେଇ ଯାଉଥିଲା ଅନ୍ସେଟଲ୍ଡ ଭିତରେ ଦେଇକି ସାତ ଥର ବିଧାୟକ ହେବା କୋଷ୍ଟାଲ ରେଟ୍ରେ କେତେ ସହଜ ନୁହେଁ ସମର୍ଗ ଯେଉଁଦିନ ରାତିରେ ଆପଣ ମୋର ମୋତେ ନେଲେ ବକ୍ତା କରିବେ କିଛି ଲୋକ ଥିଲେ ହଜାର ହଜାର ଲୋକ ରାତି ଏଗାରରେ ମୁଁ ଅଭିଭୂତ ହେଇକି ନଳିବା ଅନ୍ଲାଇନ୍ ଆପଣଙ୍କ ଅନ୍ଲାଇନ୍ ଭାଷଣ ଦେଲି ନଳିନ କେତେ କମ୍ କହେ ହସି ହସି କହେ କେମିତି ମୋତେ ଲାଗେ ନଳିନ ଗୋଟେ ଗଣପତି ଥିଲା ଯଦି ଗଣପତିର ଏଡ଼େ ଏଡ଼େ କାଣ୍ଡ ବହୁତ ଶୁଣନ୍ତି ଛୋଟିଆ ପାଟିକିଏ କମ୍ କମ୍ ଜଣେ ଏତେବେଳେ ଜାଣିଥିଲା ସେ କହିଲେ ମୁଁ ଜାଣିଲି ସବୁ ଜାଣିଲି ରାଜନୀତିର ବିଧାନସଭାରେ ଭଲ କହେ କମ୍ କହେ ଭଲ କହେ ଆଉ ଗୋଟିଏ କଥା ସେ ଏତେ କାର୍ଯ୍ୟ କରେ କହିଲେ ସେଟା ମୁଁ କହିଛି ଅନେକ କଥା
କହିଲେ ଶୈବ ହେ ନଳିନୀ ତମେ ଜୀବ କେଉଁ ଜଗତରେ ତମେ ଅବା ଜୀବ ସ୍ୱରଗରେ ଯାହା ତୁମକୁ ଦେଖିନାହିଁ ଏହି ଅପୂର୍ବ ମର୍ତ୍ତ୍ୟରେ ମୋତେ ଲାଗେ ସ୍ୱରଗଟା ନରକଟା ସ୍ୱରଗ ହେଇଯାଏ ଯିଏ ତମ ଭଳିଆ ଭଲ ରାଜନୀତି କରୁ ତମ ଭଳିଆ ପୁଅଟିଏ ଆଉ ଜନ୍ମ ହେବାର ନାହିଁ ଏଇ ଓଡ଼ିଶାରେ ଯିଏ ଥିଲେ ବିଜୁବାବୁ କଥା ଥିଲେ ଜଣେ ଚାହିଁଲେ ବଡ଼ ହେଇକୁ ପାଏ ମାନେ ଆମେ ସମସ୍ତେ ଚାହିଁଲେ ଭରତପୁର ଅଭିଜ୍ଞାନ ବଡ଼ କରିବା ମହାପାତ୍ର ଆମେ ସମସ୍ତେ ଚାହିଁଲେ ସେ ବଡ଼ ହେବେ ସେ ନିଜେ ଚାହିଁଲେ ହେଇପାରିବେ ଆମେ ସିନା ତମ ଉତ୍ଥାନ ପାଇଁ ଯାଇ ତମ ପତନ ପାଇଁ ତମେ ନିଜେ ଯାଏ ପୁରୀକୁ ଉଦାହରଣ ଦେଲି ମୁଁ ତମେ ସମସ୍ତେ ଆମେ ତମ ଉତ୍ଥାନ ପାଇଁ ଯାଏ ପତନ ପାଇଁ ତୁମେ ନିଜେ ଯାଏ ତମର ତ ପତନ ହିଁ ନାହିଁ ତମେ କ'ଣ କରୁଛନ୍ତି ମନ୍ତ୍ରୀଟିଏ ହେବ ଖୁବ ଭଲ ମନ୍ତ୍ରୀ ବାପାଙ୍କ ସମୟରେ ହେବ ପୁଅଙ୍କ ସମୟରେ ହେବ ଆଉ କ'ଣ ହେଇଥା ତୁମେ ତମେ ଯାହା ନହବାର ଥିଲା ହେଇଯାଇଛ ଆଉ କିଛି ହବାର ନଥିଲା ସେ ଆସ୍ପାରଣ ତମ ପାଖେ ନଥିଲା ସେ ଗର୍ବ ତମ ପାଖେ ନଥିଲା ତମେ ସେଇଭଳି ଥିଲ ଜଗନ୍ନାଥଙ୍କର ବରେଣ୍ୟ ସନ୍ତା ଅନେଇ ଦେଲେ ଜଗନ୍ନାଥ ଦୋଳା ଏଇଠି ସେ ଅଛି ମୋତେ ଲାଗେ ସେଇ ଦୋଳାର ସମୁଦ୍ରରେ ଆମ ବାପା ମା ଅଜା ଭାଇ ଜେଜ ଜେଜି ସମସ୍ତଙ୍କ ଆଖି ଅଛି ସେ ସମସ୍ତଙ୍କ ଆଖିରେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଚକାରଳା ହେଇଛି ଏଡ଼େ ବଡ଼ ଆଖି ପୃଥିବୀର କାହାର ନାହିଁ ସେଇ ଆଖିରେ ସମୁଦ୍ରକୁ ଅନେଇ ଦେଲେ ମୋତେ ଲାଗେ ନଳିନୀର ଆଖିରେ ନଳିନୀର ଆଖିର ଦୋଳା କହୁଛୁ ସେଇ ଦୋଳା ଭିତରେ ଏବଂ ସେ ଦୋଳାରେ ଅଛି ଲୁଭ